ଯେଉଁ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ଦେଖୁଥିଲେ ଯେ କିପରି ଭାବେ ବିଧାନସଭା 11:30 ପର୍ଯ୍ୟନ୍ତ ମୁଲତବୀ ହୋଇଛି, କାରଣ ଚାଷୀଙ୍କ ଭିନ୍ନ ସମସ୍ୟାକୁ ନେଇକି ହଟ୍ଟଗୋଳ ହୋଇଥିଲା। ଯେତେବେଳେ ପ୍ରଶ୍ନ କାଳ ଆରମ୍ଭ ହୋଇଥିଲା ହଟ୍ଟଗୋଳ ହୋଇଥିଲା ଏବଂ ସିଧାସଳଖ ବିଜେପି ବିଧାୟକମାନେ ହାତରେ ପ୍ଲାକାର୍ଡ଼ ଏବଂ ତା ସହିତ ବ୍ୟାନର ଧରିକି ଚାଷୀଙ୍କର ବିଭିନ୍ନ ସମସ୍ୟା, ଫସଲ ବୀମା ଠାରୁ ଆରମ୍ଭ କରିକି ଇନପୁଟ ସବସିଡି, ଏମିତି ବିଭିନ୍ନ ସମସ୍ୟା ଏବଂ ତା ସହିତ ମୁଖ୍ୟ ପ୍ରଶ୍ନ ତାଙ୍କର ଥିଲା ଯେ ବିଧାନସଭା ସମୟରେ ଯେତେବେଳେ ଚାଷୀଙ୍କ ପ୍ରସଙ୍ଗ ଆଲୋଚନା ହେବ ସେତେବେଳେ କୃଷି ମନ୍ତ୍ରୀ କାହିଁକି ଏଠି ଉପସ୍ଥିତ ରହୁନାହାନ୍ତି, କୃଷି ମନ୍ତ୍ରୀ କାହିଁକି ପ୍ରଚାରରେ ଯାଇଛନ୍ତି, ଯଦି ମନ୍ତ୍ରୀ ରହିବେ ନାହିଁ ତେବେ କିଏ ଚାଷୀଙ୍କ ସମସ୍ୟା କଥା ବୁଝିବ, କାହା ସହିତ ସେମାନେ ଆଲୋଚନା କରିବେ, ଏ ପ୍ରସଙ୍ଗ ସେମାନେ ଉଠାଇକି ଆଜି 11:30 ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ହୋଇଛି, ବାଚସ୍ପତି ମୁଲତବୀ କରିଛନ୍ତି, ତା ପରବର୍ତ୍ତୀ ସମୟରେ ଚାଲିପାରିବେ କି ନାହିଁ ତାହା ମଧ୍ୟ ଗୋଟିଏ ପ୍ରଶ୍ନ। କିନ୍ତୁ ଆମେ ପ୍ରତିକ୍ରିୟା ନେବା ସନ୍ତୋଷ ଦାସଲଙ୍କା ମୋହନ ମାଝି ଅନୁସ୍ଥିତ ଅଛନ୍ତି। ଆପଣଙ୍କର ମୁଖ୍ୟମନ୍ତ୍ରୀ ବି ନାହାନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଆଜି ଆପ୍ରୋପ୍ରିଏସନ୍ ବିଲ୍ ଅଛି, ଆଜି ଆପ୍ରୋପ୍ରିଏସନ୍ ବିଲ୍ ଯେଉଁଟା ବ୍ୟୟ ମଞ୍ଜୁରୀ ବିଲ୍ ଅଛି ତାକୁ ମଧ୍ୟ ପଦାଘାତ କରିକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଅନୁପସ୍ଥିତ ଅଛନ୍ତି। 15 ଜଣ ମନ୍ତ୍ରୀ ନାହାନ୍ତି, 50 ଜଣ MLA ନାହାନ୍ତି, ତାହେଲେ ବିଧାନସଭା କାହା ପାଇଁ, ଏ ବିଧାନସଭା କାହା ପାଇଁ ମୁଁ ଏ ପ୍ରଶ୍ନ ପଚାରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଆପଣଙ୍କର ଏ ସରକାରକୁ ମୁଁ ପଚାରୁଛି, ତାର ଜବାବ ଦେବା ପାଇଁ ପଡ଼ିବ, ନହେଲେ ବିଧାନସଭାକୁ ଆମେ ଅଚଳ କରିବୁ, ଚଳେଇଦେବୁ ନାହିଁ। ଆଜି ଆପଣ ବି ସମାନ ଚିତ୍ର ଦେଖାଇଲେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା, କିନ୍ତୁ ବିଜେଡ଼ିର ବି ଅଭିଯୋଗ ରହୁଛି ଯେ କେନ୍ଦ୍ର ସରକାର ଟଙ୍କା ଦେବାରେ ବିଳମ୍ବ କରୁଛନ୍ତି। ଦେଖନ୍ତୁ, ଟଙ୍କା କେବେ କେନ୍ଦ୍ର ସରକାର ଦେବାରେ କେବେ ବି ବିଳମ୍ବ କରନ୍ତି ନାହିଁ। ଗୋଟିଏ କଥା ହେଲା, ରାଜ୍ୟ ସରକାର ତାଲିକା ପ୍ରସ୍ତୁତ କରିକି ଦେବେ, ରାଜ୍ୟ ସରକାର ପାଖକୁ ଦାୟିତ୍ୱ ଦିଆହେଇଛି ଯେ ଯେଉଁ ଅଞ୍ଚଳ ମରୁଡ଼ି ହେଉଛି, ଯେଉଁ ଅଞ୍ଚଳ ଅତ୍ୟଧିକ ବର୍ଷା ଯୋଗୁଁ ଧାନ ଶସ୍ୟ କ୍ଷତି ହେଉଛି, ସେ ଅଞ୍ଚଳକୁ ସ୍ପଟ୍ ଭିଜିଟ୍ କରି ରାଜ୍ୟର ସମ୍ପୃକ୍ତ ବିଭାଗର ଅଧିକାରୀମାନେ ଯେତେବେଳେ ଆପଣଙ୍କର ସେ ଅଞ୍ଚଳକୁ ଅଧିକାରୀମାନଙ୍କୁ ପଠାଇବେ, ରିପୋର୍ଟ ପାଇଲା ପରେ ସରକାର ସେ ଅଞ୍ଚଳ ମରୁଡ଼ି ଜନିତ କି ଅତ୍ୟଧିକ ବର୍ଷା ଜନିତ ଆପଣଙ୍କର କ୍ଷତି ହେଇଛି ବୋଲି ତାପରେ ରାଜ୍ୟ ସରକାର ଘୋଷଣା କରନ୍ତି ଏବଂ ଚାଷୀଙ୍କର ତାଲିକା ପ୍ରସ୍ତୁତ କରନ୍ତି, କେତେ କ୍ଷତି ହେଇଛି, କେତେ ହେକ୍ଟର କେଉଁ ଚାଷୀଙ୍କର ହେଇଛି, ତାପରେ ଯାଇକରି ଆପଣଙ୍କର ସେ ରିପୋର୍ଟ ବନେଇକରି ରାଜ୍ୟ ସରକାର କେନ୍ଦ୍ର ସରକାରକୁ ହସ୍ତାନ୍ତରିତ କରନ୍ତି। ଇଏ ହେଉଛି ସାମ୍ବିଧାନିକ ବ୍ୟବସ୍ଥା ଭିତରେ, ସଂଘୀୟ ବ୍ୟବସ୍ଥା ଭିତରେ ଅଛି। ଆଜି ଆପଣ ଦେଖନ୍ତୁ କୌଣସି ପ୍ରକାରର ଆଜି ଇନପୁଟ ସବସିଡ଼ି ପାଇଁ 2 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ପଦ୍ମପୁର ଉପନିର୍ବାଚନ ପରିପ୍ରେକ୍ଷୀରେ ଭୋଟ୍ ହାତେଇବା ପାଇଁ ଘୋଷଣା କରିଦେଲେ, 200 କୋଟି ଟଙ୍କା ଆପଣଙ୍କର ଘୋଷଣା କରିଦେଲେ। ଏ 200 କୋଟି ଟଙ୍କା ଆପଣଙ୍କର ଘୋଷଣା କରିବା ପୂର୍ବରୁ ମରୁଡ଼ି ଅଞ୍ଚଳ ହିସାବରେ ଘୋଷଣା କରାଯାଇଛି କି, ସେ ଅଞ୍ଚଳକୁ ଚାଷୀଙ୍କ ତାଲିକା ବନାଯାଇଛି କି, ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ମଧ୍ୟ ଯେଉଁମାନଙ୍କର କରିଛନ୍ତି ସେମାନଙ୍କର ଲିଷ୍ଟ ବନେଇଲେଣି କି, ରାଜ୍ୟ ସରକାର ଏପର୍ଯ୍ୟନ୍ତ ଦେଲେ ନାହିଁ। ନାରାବାଜି କରୁଥିଲେ କୃଷି ମନ୍ତ୍ରୀ କାହିଁକି ଆସୁନାହାନ୍ତି, ପ୍ରକୃତରେ କୃଷି ମନ୍ତ୍ରୀ ଦେଖନ୍ତୁ ଚାଷୀମାନଙ୍କର ପାଇଁ କେତେ ଉଦାରତା ଏ ରାଜ୍ୟ ସରକାରଙ୍କର, ଖୋଦ ନିଜେ କୃଷିମନ୍ତ୍ରୀ ଅନୁପସ୍ଥିତ, କୃଷିମନ୍ତ୍ରୀ ଆଜି ଆସୁନାହାନ୍ତି ଏବଂ ଅନ୍ୟ ଫାଇନାନ୍ସ ମିନିଷ୍ଟର ନାହାନ୍ତି, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ନାହାନ୍ତି, ଖୋଦ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଅନୁପସ୍ଥିତ ଅଛନ୍ତି। ଆଜି ବ୍ୟୟ ମଞ୍ଜୁରୀ ବିଲ୍ ପାସ୍ ହେବାର ଅଛି ଏବଂ ବିଧାନସଭାକୁ ସେମାନେ ବନ୍ଦ କରିବେ, ନୋଟିସ୍ ଦିଆହେଇଛି 31 ଡିସେମ୍ବର ପର୍ଯ୍ୟନ୍ତ, ବିଧାନସଭା ମାତ୍ର 8 ଦିନ ବି ଚାଲିପାରିଲା ନାହିଁ, ଆଜି ବିଧାନସଭାକୁ ବନ୍ଦ କରୁଛନ୍ତି। ଅର୍ଥାତ୍ ରାଜ୍ୟ ସରକାର ଚାଷୀ ବିରୋଧୀ, ଏଠି ଓଡ଼ିଶା ଲୋକଙ୍କର ବିରୋଧୀ ସାଜିକରି, ଆଜି ପଳାୟନ ପନ୍ଥୀ ସାଜିକରି ଆଜି ବିଧାନସଭାକୁ ବନ୍ଦ କରିଦେବା ପାଇଁ ମସୁଧା ଚଲେଇଛନ୍ତି। ସେ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ଆଜି ଜବାବ ମାଗୁଛି, ଯେପର୍ଯ୍ୟନ୍ତ ଜବାବ ନ ଦେଇଛନ୍ତି ରାଜ୍ୟ ସରକାର ଆମେ ବିଧାନସଭା ଚଲେଇ ଦେବୁ ନାହିଁ, ଆମେ ଅଚଳ କରି ରଖିବୁ।